ମୁଁ ଥିବା ଯାଏଁ ଏସ୍ଆର୍ଏଚ୍ ହାରିବନି କହିଲେ ହେନରିଚ୍ କ୍ଲାସେନ୍। ପ୍ଲେୟାର ଅଫ୍ ଦ ମ୍ୟାଚ୍ ପାଇଲା ପରେ ହେନରିଚ୍ କ୍ଲାସେନ୍ କହିଲେ ଯେତେ ପର୍ଯ୍ୟନ୍ତ ସେ ଅଛନ୍ତି ଏସ୍ଆର୍ଏଚ୍ ହାରିବନି, କାରଣ ଆଜି ଶେଷ ପର୍ଯ୍ୟନ୍ତ ରହି ମ୍ୟାଚ୍ ଜିତାଇଲେ ଏସ୍ଆର୍ଏଚ୍କୁ ଏମ୍ଆଇ ବିପକ୍ଷରେ। ସେ 65 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। କ୍ଲାସେନ୍ ଯଦି ଆଉଟ୍ ହୋଇଥାନ୍ତେ ତେବେ ଏମ୍ଆଇ ସପକ୍ଷରେ ମ୍ୟାଚ୍ ପଳାଇଥାନ୍ତା। ତ ୱାଙ୍ଖଡେରେ ଖେଳାଯାଇଥିବା ମ୍ୟାଚ୍ରେ ଦଳ 6 ୱିକେଟରେ ବିଜୟ ହାସଲ କରିଛି ଏମ୍ଆଇ ବିପକ୍ଷରେ। ଦଳ 6ଟି ମ୍ୟାଚ୍ ଜିତି 12 ଅଙ୍କ ସହ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନକୁ ଆସିଛି। ସେହିପରି ଏମ୍ଆଇ ଦଳ କେବଳ 2ଟି ମ୍ୟାଚ୍ ଜିତିବା ସହ 4 ଅଙ୍କରେ ପଏଣ୍ଟ ଟେବୁଲରେ 9 ନମ୍ବରରେ ଅଛି। ଭିଡିଓରେ ଆଗକୁ ବଢିବା ଆଗରୁ ଆପଣମାନେ ଆମ ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଭିଡିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଇପିଏଲ୍ 2026 ମ୍ୟାଚ୍ ନମ୍ବର 41 ଏମ୍ଆଇ ବନାମ ଏସ୍ଆର୍ଏଚ୍ ପରସ୍ପର ସହ ୱାଙ୍ଖଡେ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ। ଏମ୍ଆଇର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏମ୍ଆଇ ଦଳ 93 ରନ୍ ଓପନିଂ ପାର୍ଟନରସିପ୍ ସହ ଇନିଂସ ଆରମ୍ଭ କରିଥିଲା, ଯେଉଁଥିରେ ଦୁଇ ଓପନର ରିଆନ୍ ରିକଲ୍ଟନ୍ ଏବଂ ୱିଲ୍ ଜ୍ୟାକ୍ସ ଚୌକା ଛକା ସହ ଏସ୍ଆର୍ଏଚ୍ ବୋଲରକୁ ଘାଇଲା କରିଥିଲେ। ପାୱାରପ୍ଲେରେ ଦଳ 78 ସ୍କୋର କରିଥିଲା। ତେବେ ଅଷ୍ଟମ ଓଭରରେ ଏମ୍ଆଇ ପ୍ରଥମ ୱିକେଟ ହରାଇଥିଲା, ଯେଉଁଥିରେ ଏସ୍ଆର୍ଏଚ୍ ପେସର ନୀତିଶ ରେଡ୍ଡି ତାଙ୍କ ପ୍ରଥମ ଓଭର ବୋଲିଂ କରିବାକୁ ଆସି ପ୍ରଥମ ବଲରେ ହିଁ ୱିଲ୍ ଜ୍ୟାକ୍ସଙ୍କୁ ଆଉଟ୍ କରିଥିଲେ। ୱିଲ୍ ଜ୍ୟାକ୍ସ 22 ବଲରେ 5ଟି ଚୌକା 3ଟି ଛକା ସହ 46 ରନ୍ ମାରିଥିଲେ। ପରେ ନମ୍ବର 3ରେ ସୂର୍ଯ୍ୟକୁମାର ୟାଦବ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ କେବଳ ଗୋଟିଏ ଚୌକା ମାରି ଇଶାନ ମାଲିଙ୍କ ହାତରୁ ଆଉଟ୍ ହୋଇଥିଲେ। ଏଣିକି ତୃତୀୟ ୱିକେଟ ପାଇଁ ନମନ ଧୀର ବ୍ୟାଟିଂ କରିବାକୁ ଆସିଥିଲେ। ନମନ ଏବଂ ରିକଲ୍ଟନ୍ଙ୍କ 55 ରନ୍ର ପାର୍ଟନରସିପ୍ ହୋଇଥିଲା। ତେବେ ନମନ ଧୀର ପ୍ରଫୁଲ୍ଲ ହିଙ୍ଗେଙ୍କ ବଲରେ ଛକା ମାରିବା ସମୟରେ ହର୍ଷ ଦୁବେ ତାଙ୍କ କ୍ୟାଚ୍ ଧରିଥିଲେ। ନମନ ଧୀର 27 ବଲରେ 3ଟି ଚୌକା ସହ 22 ରନ୍ର ପାରି ଖେଳିଥିଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ରିଜକୁ ଆସିଥିଲେ। ତେବେ ମିଡିଲ୍ ଅର୍ଡରରେ ରିକଲ୍ଟନ୍ ଏବଂ ପାଣ୍ଡ୍ୟାଙ୍କ 56 ରନ୍ର ପାର୍ଟନରସିପ୍ ହୋଇଥିଲା। ଏହାରି ସହ 15 ଓଭରରେ ରିକଲ୍ଟନ୍ 44 ବଲରେ ନିଜର ଶତକ ପୂରଣ କରିଥିଲେ। 19 ଓଭରରେ ଚତୁର୍ଥ ୱିକେଟର ପତନ ଘଟିଥିଲା, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରିବାକୁ ଯାଇ ହେନରିଚ୍ କ୍ଲାସେନ୍ଙ୍କ ହାତରୁ କ୍ୟାଚ୍ ଆଉଟ୍ ହୋଇଥିଲେ। ପାଣ୍ଡ୍ୟା 15 ବଲରେ 2ଟି ଲେଖା ଚୌକା ଛକା ସହ 31 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ପରେ ତିଲକ ବର୍ମା ପଡ଼ିଆକୁ ଓହ୍ଲାଇଥିଲେ, କିନ୍ତୁ ସେ ମଧ୍ୟ କିଛି ଖାସ୍ ରନ୍ ନ କରିପାରି କେବଳ ଗୋଟିଏ ଛକା ମାରି ଆଉଟ୍ ହୋଇଥିଲେ ପ୍ରଫୁଲ୍ଲ ହିଙ୍ଗେଙ୍କ ହାତରୁ। ତେବେ ରିଆନ୍ ରିକଲ୍ଟନ୍ ଶେଷ ପର୍ଯ୍ୟନ୍ତ ରହି 123 ରନ୍ର ଅପରାଜିତ ଇନିଂସ ଖେଳିଥିଲେ, ଯେଉଁଥିରେ ସେ 10ଟି ଚୌକା 8ଟି ଛକା ମାରିଥିଲେ। ଏମ୍ଆଇ ଦଳ 243 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା ଏସ୍ଆର୍ଏଚ୍ ଆଗରେ। ତେବେ 244 ଟାର୍ଗେଟକୁ ପିଛା କରି ଏସ୍ଆର୍ଏଚ୍ ଦଳ 8ଟି ବଲ୍ ବାକି ଥିବା ବେଳେ ବିଜୟ ହାସଲ କରିଛି। ଏସ୍ଆର୍ଏଚ୍ର ଦୁଇ ଓପନର ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ ଦଳକୁ ବିସ୍ଫୋରକ ପାରି ସହିତ ଆରମ୍ଭ ଦେଇଥିଲେ। ଦୁହିଁଙ୍କ ମାତ୍ର 52 ବଲରେ 129 ରନ୍ର ବିଶାଳ ପାର୍ଟନରସିପ୍ ହୋଇଥିଲା, ଯାହା ଏମ୍ଆଇ ବୋଲରଙ୍କ ମୁଣ୍ଡ ଖରାପ କରିଥିଲା। ଦଳ ପାୱାରପ୍ଲେରେ 92 ସ୍କୋର କରିଥିଲା, ଯେଉଁଥିରେ 6 ଓଭରରେ ଟ୍ରାଭିସ୍ ହେଡ୍ 20 ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ତେବେ ଏମ୍ଆଇର ପେସର ଏମ୍ ଘଜନଫର 2ଟି ମୁଖ୍ୟ ୱିକେଟ ଚଟକାଇଥିଲେ। ସେ ସେଟ୍ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମାଙ୍କୁ ଆଉଟ୍ କରିଥିଲେ, ଫଳରେ ବିଶାଳ ଭାଗିଦାରୀର ଅନ୍ତ ଘଟିଥିଲା। ଅଭିଷେକ 24 ବଲରେ 4ଟି ଚୌକା 3ଟି ଛକା ସହିତ 45 ରନ୍ର ପାରି ଖେଳିଥିଲେ। ସେହିପରି ଇଶାନ କିଶନ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସି ବିନା ଖାତା ଖୋଲି ଘଜନଫର ଦ୍ୱାରା ସେ ବୋଲ୍ଡ ହୋଇଥିଲେ। ପରେ ଟ୍ରାଭିସ୍ ହେଡ୍ ଏବଂ ହେନରିଚ୍ କ୍ଲାସେନ୍ ବ୍ୟାଟିଂ ଜାରି ରଖିଥିଲେ। ତେବେ 10 ଓଭରରେ 133 ସ୍କୋରରେ ପ୍ରମୁଖ ୱିକେଟ ପଡ଼ିଥିଲା। ଟ୍ରାଭିସ୍ ହେଡ୍ 30 ବଲରେ 76 ରନ୍ର ଧୂଆଁଧାର ପାରି ଖେଳିଥିଲେ, ଯେଉଁଥିରେ 4ଟି ଚୌକା 8ଟି ଛକା ସାମିଲ ଥିଲା। ତେବେ ହେଡ୍ଙ୍କ ଯିବା ପରେ ରନ୍ର ଗତି କମିଥିଲା। ଏସ୍ଆର୍ଏଚ୍ ଦଳ ଚାପରେ ପଡ଼ିବା ସତ୍ତ୍ୱେ କ୍ଲାସେନ୍ ହାର ମାନିନଥିଲେ ଏବଂ ସେ ସ୍ଥିର ରହି ଜବରଦସ୍ତ ପାରି ଖେଳିଥିଲେ। ତାଙ୍କୁ ନୀତିଶ ରେଡ୍ଡି ସମର୍ଥନ କରିଥିଲେ। ତେବେ କ୍ଲାସେନ୍ ଏବଂ ନୀତିଶ ରେଡ୍ଡିଙ୍କ 80 ରନ୍ର ବଡ଼ ପାର୍ଟନରସିପ୍ ଦଳକୁ 213 ରନ୍ରେ ନେଇ ପହଞ୍ଚାଇଥିଲା। କ୍ଲାସେନ୍ଙ୍କ ବ୍ୟାଟ୍ରୁ ଚୌକା ଛକା ଘାଇଲା କରିଥିଲା ଏମ୍ଆଇ ବୋଲରକୁ। ଶେଷରେ ସଲିଲ୍ ଆରୋରା ଯୋଗ ଦେଇଥିଲେ କ୍ଲାସେନ୍ଙ୍କୁ। ତେବେ କ୍ଲାସେନ୍ 30 ବଲରେ 65 ରନ୍ର ଅପରାଜିତ ଇନିଂସ ଖେଳିଥିଲେ, ଯେଉଁଥିରେ 7ଟି ଚୌକା 4ଟି ଛକା ସାମିଲ ଥିଲା। ତା ସାଙ୍ଗକୁ ଅନ୍ୟପଟେ ସଲିଲ୍ ଆରୋରାଙ୍କ 10 ବଲରେ 30 ରନ୍ ପାରିରେ ଦଳ ବିଜୟ ହାସଲ କରିଥିଲା 19 ଓଭରରେ। ସଲିଲ୍ ଆରୋରା ୱିନିଂ ସିକ୍ସ ସହିତ ମ୍ୟାଚଟିକୁ ସମାପ୍ତ କରିଥିଲେ। ସେ 2ଟି ଚୌକା 3ଟି ଛକା ମାରିଥିଲେ। ତେବେ ହେନରିଚ୍ କ୍ଲାସେନ୍ଙ୍କୁ ଗୁରୁତ୍ୱପୂର୍ଣ୍ଣ ଇନିଂସ ପାଇଁ ପ୍ଲେୟାର ଅଫ୍ ଦ ମ୍ୟାଚ୍ ପୁରସ୍କାର ମିଳିଥିଲା। ତେବେ ଆଗାମୀ ଜିଟି ବନାମ ଆର୍ସିବି ମ୍ୟାଚ୍ରେ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।